ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ମୁଁ ସଞ୍ଜିତ କୁମାର। ଆସନ୍ତୁ ଶୁଣିବା ଆର୍ ନ୍ୟୁଜ୍ 20ର ପ୍ରଥମ ଅଧ୍ୟାୟର ପ୍ରଥମ ଖବର ରଙ୍ଗପାଣି ଗାଁ ବିଷୟରେ। କେବେ ବଦଳିବ ରଙ୍ଗପାଣିର ରଙ୍ଗ? କେବେ ବିକାଶ ପଥରେ ଯୋଡ଼ି ହେବ ସେଇ ଗାଁ? ଆସନ୍ତୁ ଜାଣିବା ଆଜି କୋରାପୁଟ ଜିଲ୍ଲା ଅବସ୍ଥିତ ନବରତ୍ନ କମ୍ପାନୀ ନାଲକୋ ଖଣିରୁ ମାତ୍ର 200ରୁ 500 ମିଟର ଦୂରରେ ଥିବା ଗାଁ ବିଷୟରେ, ଯାହା ଦେଶ ସ୍ୱାଧୀନତା ହେବାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ରଙ୍ଗପାଣି ଗ୍ରାମବାସୀ ଅନ୍ଧାରରେ ରହିଛନ୍ତି ଓ ବିକାଶ ତାଙ୍କ ପାଇଁ ସାତ ସ୍ୱପ୍ନ। କୋରାପୁଟ ଜିଲ୍ଲାର ନବରତ୍ନ କମ୍ପାନୀ ନାଲକୋର ବକ୍ସାଇଟ୍ ଖଣି, ଅର୍ଥାତ୍ ପଞ୍ଚପଟ ମାଳି ତଳେ ରହିଛି ରଙ୍ଗପାଣି ଗାଁ। ନାଲକୋ ବାର୍ଷିକ ହଜାର ହଜାର କୋଟି ଟଙ୍କା ଆଦାୟ କରି ଲାଭବାନ ହେଉଥିବା ବେଳେ ଖଣି ଅଞ୍ଚଳରେ ରହିଥିବା ଏହି ଗାଁର ବିକାଶ ଉପରେ ଦୃଷ୍ଟି ନ ଦେବା ପରିତାପର ବିଷୟ। ଏହି ଗାଁର ବିକାଶ ଉପରେ ନା ପ୍ରଶାସନର ନଜର ନା ନାଲକୋ କମ୍ପାନୀର ନଜର ପଡ଼ୁଛି। ମୌଳିକ ସୁବିଧା ପାଇବା ପାଇଁ ଗ୍ରାମବାସୀ ବର୍ଷ ବର୍ଷ ଧରି ବହୁବାର ବିଭିନ୍ନ ସ୍ତରର ପ୍ରଶାସନିକ ଅଧିକାରୀ, ଅର୍ଥାତ୍ ବିଡ଼ିଓ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ପାଖରେ ସମସ୍ୟା ପାଇଁ ଗୁହାରି କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଏପରିକି ସରକାରଙ୍କ ମୌଳିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ଗତ 2019 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ଏହାର କିଛି ଦିନ ପରେ ମାଳ ମାଳ ଅଧିକାରୀଙ୍କ ଗସ୍ତ ହୋଇଥିଲା ଗାଁରେ, କିନ୍ତୁ ଆସିକି 2 ବର୍ଷ ହେବାକୁ ବସିଲାଣି, ଫଳ ଶୂନ୍ୟ। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳି ପଦର ପଞ୍ଚାୟତ ଅଧୀନରେ ରହିଛି ରଙ୍ଗପାଣି ଗାଁ। ବ୍ଲକ ସଦର ମହକୁମା ଠାରୁ 14 କିଲୋମିଟର ପିଚୁ ରାସ୍ତାରେ ଗଲେ ପଡ଼େ ଡଙ୍ଗପାଇ ଗାଁ। ଡଙ୍ଗପାଇ ଗାଁରୁ ପାଦଚଲା ରାସ୍ତାରେ ଜଙ୍ଗଲ, ପାହାଡ଼, ଝରଣା ଦେଇ ଚାଲି ଚାଲି ଗଲେ ରଙ୍ଗପାଣି ଗାଁ ପଡ଼ିଥାଏ। ପାଦରେ ଯିବାକୁ ଲାଗିଯାଏ 6 ଘଣ୍ଟା ସମୟ। ଗୋଟିଏ ପାହାଡ଼ର ଦୁଇ ପାର୍ଶ୍ୱର ପାଦଦେଶରେ ରହିଛି ରଙ୍ଗପାଣି ଓ ଉପର ରଙ୍ଗପାଣି ଗାଁ। ଦୁଇଟି ଗାଁରେ ପାଖାପାଖି 370 ଜନସଂଖ୍ୟା କନ୍ଧ ଜନଜାତି ସମୁଦାୟ ବସବାସ କରନ୍ତି। ଏହି ଦୁଇ ଗାଁରେ ଦୁଇଟି ନଳକୂପ ରହିଛି, କିନ୍ତୁ ବହୁ ଦିନ ହେଲାଣି ଖରାପ ହୋଇ ପଡ଼ିଥିବାରୁ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ଗାଁରେ ପାଣି ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ ଚୁଆ ନିକଟରେ। ଖରାଦିନରେ ପାଣି ଶୁଖି ଯାଉଥିବାରୁ ପାଣି ପାଇଁ ନାନା ପ୍ରକାର ଅସୁବିଧା ଭୋଗିବାକୁ ପଡ଼ୁଛି ଗ୍ରାମବାସୀମାନଙ୍କୁ। ବିଶୁଦ୍ଧ ପାଣି ଟିକେ ପିଇବା ଏ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ତିନିଦିନିଆ ସାମଗ୍ରୀ ଆଣିବାକୁ ପାହାଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଥାଏ ଗ୍ରାମର ଲୋକମାନଙ୍କୁ। ଗାଁକୁ ରାସ୍ତା ନଥିବାରୁ ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ଭାର ବୋହି ଡଙ୍ଗପାଇ ଗାଁକୁ ଆସନ୍ତି। ସେଠାରୁ ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନେଇଥାନ୍ତି। ବିଜୁଳିରେ ଜଳୁଥିବା ଆଲୁଅ ଗ୍ରାମବାସୀଙ୍କ ପାଇଁ ସାତ ଜନ୍ମର ସ୍ୱପ୍ନ ପାଲଟି ଯାଇଛି। କିରାସିନ ସେମାନଙ୍କ ପାଇଁ ଆଲୁଅ ସାଜିଛି। ସ୍ୱଚ୍ଛ ଭାରତ ମିଶନ କ'ଣ, ଲୋକେ ଆଜି ଯାଏଁ ଜାଣିପାରିଲେଣି। ଯୋଜନା ଯୋଜନାରେ ହିଁ ରହିଯାଇଛି। ଗାଁ ପାଖରେ ଥିବା ପାହାଡ଼ରେ କିଛି ଫସଲ ଅମଳ କଲା ପରେ ବିକ୍ରି କରି ନିଜ ପରିବାର ଭରଣ ପୋଷଣ କରିଥାନ୍ତି। ନାଲକୋ ପ୍ରତିଷ୍ଠା ହେବା ପୂର୍ବରୁ ବହୁ ପରିମାଣର ବନ୍ୟଜାତ ଦ୍ରବ୍ୟ ଜଙ୍ଗଲରୁ ସଂଗ୍ରହ କରି ଏହାକୁ ଦୀର୍ଘ 15 କିଲୋମିଟର ଦୂରକୁ ଥିବା କାକରିଗୁମା ସୋମବାର ସାପ୍ତାହିକ ହାଟରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ ଓ ନିଜର ପେଟ ପାଟଣା କରୁଥିଲେ। କିନ୍ତୁ ନାଲକୋ କମ୍ପାନୀ ଦ୍ୱାରା ଖଣି ଖନନ ହେବା ଫଳରେ ଖଣିରୁ ପବନ ଉଡ଼ି ଆସୁଥିବା ଦୂଷିତ ଧୂଳିକଣା ଓ ବର୍ଷା ଦିନରେ ବୋହି ଆସୁଥିବା ବିଷାକ୍ତ ଦୂଷିତ ପାଣି ଆମ ଭାତ ହାଣ୍ଡି ଭଳି ପାହାଡ଼ିଆ ଉର୍ବର ଜମିକୁ ନଷ୍ଟ କରିଦେଲା ବୋଲି ପ୍ରକାଶ କରିଛନ୍ତି ତଳ ରଙ୍ଗପାଣି ଗ୍ରାମର ଲାଲୁ ସେରିକା। ଯଦି ସରକାରଙ୍କ ତରଫରୁ ଗାଁ ପାଇଁ ପକ୍କା ରାସ୍ତା ଖଣ୍ଡେ କରାଯାଏ, ତାହେଲେ ଲୋକେ ମୌଳିକ ସୁବିଧା ପାଇବା ସହ ସରକାରୀ ଯୋଜନା ମଧ୍ୟ ଗାଁରେ ପହଞ୍ଚିଥାନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତେବେ ସରକାର ଏହି ରଙ୍ଗପାଣି ଗାଁରେ ବିକାଶର ରଙ୍ଗ କେବେ ଦେବେ, ତାର ଅପେକ୍ଷାରେ ଗ୍ରାମବାସୀ। ଏସିଆ ମହାଦେଶର ବୃହତ୍ତମ ଓ ଭାରତର ନବରତ୍ନ କମ୍ପାନୀ ନାଲକୋ ବକ୍ସାଇଟ୍ ଖଣିରୁ ମାତ୍ର 200ରୁ 500 ମିଟର ଦୂରରେ ଅବସ୍ଥିତ ରଙ୍ଗପାଣି ଗାଁ। ଏହି କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା ପଛୁଆ ଜିଲ୍ଲା ଭାବରେ ଜଣାଯାଉଥିବା ଅନୁନ୍ନତ କୋରାପୁଟ ଜିଲ୍ଲାକୁ ଉନ୍ନତ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏହାର ବିପରୀତ ଘଟଣା ଘଟିଲା। ବିକାଶ ବଦଳରେ ହେଲା ବିନାଶ। ପଞ୍ଚପଟମାଳି ବକ୍ସାଇଟ୍ ଖଣି ପାରିପାର୍ଶ୍ୱିକ ଅଞ୍ଚଳରେ ପ୍ରାୟ 43 ଖଣ୍ଡ ଗ୍ରାମର 20,000ରୁ ଉର୍ଦ୍ଧ୍ୱ ନିରୀହ ଆଦିବାସୀ, ଯେଉଁମାନେ ଆବାହମାନ କାଳରୁ ନିଜର ବସତି ସ୍ଥାପନ କରିଆସୁଛନ୍ତି, ତାଙ୍କର ଜୀବିକା ଉଜୁଡ଼ିଗଲା। ଏହି ବିଷୟରେ କୋରାପୁଟ ଜିଲ୍ଲାର ଆଦିବାସୀ ମଞ୍ଚର ସଭାପତି ଓ ପୂର୍ବତନ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦାମୋଦର ଜାନି କହିଛନ୍ତି, ନାଲକୋ ଅନ୍ୟ ଜିଲ୍ଲାରୁ ଆସି ଚାକିରି କରୁଥିବା ଲୋକଙ୍କ ପାଇଁ ବରଦାନ ହୋଇପାରେ, କାରଣ ସେମାନେ ଏହି କମ୍ପାନୀ ଯୋଗୁଁ ନିଜର ଓ ନିଜ ପରିବାର ଲୋକଙ୍କ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଖଣି ଅଞ୍ଚଳବାସୀ ଓ ବିସ୍ଥାପିତଙ୍କ ପାଇଁ ଅଭିଶାପ ଅଟେ। କମ୍ପାନୀ ଯୋଗୁଁ ଆମର କ୍ଷତି ହେଉଛି, ଉନ୍ନତ ନୁହେଁ। ଯଦିଓ କମ୍ପାନୀ ମହତ୍ଵ ଉଦ୍ଦେଶ୍ୟ ନେଇ ପ୍ରତିଷ୍ଠା ହୋଇଥିଲା, ଅଞ୍ଚଳର ହଜାର ହଜାର ନିରୀହ ଆଦିବାସୀ ଉନ୍ନତିର ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜୁଛି, କେଉଁ ତତ୍ତ୍ୱ ଆଧାରରେ ଏହାକୁ ବିକାଶ କୁହାଯିବ? ବିକାଶର ଅର୍ଥ କ'ଣ ନିଜ ଭାତ ହାଣ୍ଡି ଭଳି ପଞ୍ଚପଟ ମାଳିକୁ ସରକାରଙ୍କ ହାତକୁ ସମଗ୍ର ଦେଶବାସୀଙ୍କ ଉନ୍ନତି ପାଇଁ ଟେକି ଦେଇ ନିଜର ଜୀବନ ଜୀବିକା ହରାଇଥିବା ନିରୀହ ଆଦିବାସୀଙ୍କୁ ତଳିତଳାନ୍ତ କରି କେବଳ ଏହି କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କୁ ମୋଟା ଅଙ୍କର ଦରମା ଦେବା ସହ ତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ଓ ସରକାରଙ୍କ ଆୟ ବୃଦ୍ଧି କରିବାକୁ ବୁଝାଏ କି? ସମ୍ବିଧାନରେ ଯେଉଁ ଆମ୍ଭେ ଭାରତୀୟ ନାଗରିକ ଶବ୍ଦର ପ୍ରୟୋଗ କରାଯାଇଛି ଓ ଆମ୍ଭେ ଭାଇଚାରା ସହ ପରସ୍ପରର ଉନ୍ନତି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା କଥା କୁହାଯାଇଛି, ଏ ନିରୀହ ଆଦିବାସୀ କୌଣସି ଆମ୍ଭେ ଭାରତୀୟ ନାଗରିକ ପରିସରଭୁକ୍ତ ନୁହନ୍ତି କି? ଧନ୍ୟ ଏ ଦେଶର ନେତା ଓ ଶାସନ ବ୍ୟବସ୍ଥାକୁ। ଏତେ ବଡ଼ ସରକାରୀ କମ୍ପାନୀ ଥାଇ ଏହାର ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ପାଇଁ କିଛି କରୁନାହିଁ ଏବଂ ପ୍ରାୟ ସବୁ ନେତା ଓ ଅଧିକାରୀ ଚୁପ୍ ରହୁଛନ୍ତି। ପୁଣି ଦିନକୁ ଦିନ ମାଳ ମାଳ ଘରୋଇ କମ୍ପାନୀକୁ ଆମନ୍ତ୍ରଣ କରି ଅଞ୍ଚଳର ସରଳ ଆଦିବାସୀଙ୍କୁ ଅଧିକରୁ ଅଧିକ ଶୋଷଣ କରି ତାଙ୍କୁ ତଳିତଳାନ୍ତ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏହି ଆତ୍ମବିକାଶ ହିଁ ତାଙ୍କ ଦୃଷ୍ଟିରେ ସମଗ୍ର ଦେଶର ବିକାଶ ଅଟେ। ସମସ୍ତ ଅଞ୍ଚଳବାସୀ ଯଦି ଜାଗ୍ରତ ନ ହୁଅନ୍ତି, କାଲି ସକାଳେ ତାଙ୍କ ଜୀବନ ମଧ୍ୟ ବିକ୍ରି ହେଲା ଭଳି ଅନୁମେୟ ହେଉଛି। ଏହି ପ୍ରଥମ ଅଧ୍ୟାୟରେ ଏହି ଖବର ସହ ଏଇଠି ସମାପ୍ତ କରି ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନୂଆ ଖବର ସହ। ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ଖବର ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ଆପଣଙ୍କ ଅତି ମୂଲ୍ୟବାନ ସମୟରୁ ସମୟ ବାହାର କରି ଆମକୁ ଶୁଣିଥିବାରୁ ଧନ୍ୟବାଦ।